ଏକ ବଡ଼ ସହରରେ ରହୁଥିବା ଅମିତ ବହି ପଢ଼ିବାକୁ ବହୁତ ଭଲ ପାଉଥିଲା। ସ୍କୁଲରୁ ଫେରିବା ପରେ ଅମିତ କେବଳ ବହି ପଢ଼ୁଥିଲା, ଆଉ ବହିରୁ ତାକୁ ଯାହା ବି କିଛି ଭଲ ଲାଗୁଥିଲା ସେ ଏକ ଖାତାରେ ତାକୁ ଲେଖି ରଖୁଥିଲା। ସେଥିପାଇଁ ତା କାନ ଉପରେ ସବୁବେଳେ ଗୋଟିଏ ପେନସିଲ ରହୁଥିଲା। ସବୁ ରବିବାର ସେ ଲାଇବ୍ରେରୀ ଯାଇ ନୂଆ ନୂଆ ବହି ନେଇ ଆସୁଥିଲା। ଦିନେ ଲାଇବ୍ରେରୀରୁ ଫେରିଲା ବେଳେ ଅମିତ ଜାଣିବାକୁ ପାଇଲା ତା ପେନସିଲ କେଉଁଠାରେ ଖସି ପଡ଼ିଛି। ସେ ଲାଇବ୍ରେରୀର ସେଲ୍ଫରେ ସବୁ ପ୍ରକାରର ସ୍କୁଲ ସାମଗ୍ରୀ ମହଜୁଦ ଥିଲା। ଅମିତ ସେଠାରୁ ଗୋଟିଏ ପେନସିଲ ଉଠାଇଲା ଆଉ ତାକୁ କିଣି ଘରକୁ ଫେରିଲା। ରାତିରେ ସେ ଫଳ ବିଷୟରେ ଲେଖାଥିବା ଗୋଟିଏ ବହି ପଢ଼ୁଥିଲା। ସେ ବହିରୁ କିଛି ସାରାଂଶ ଅମିତ ଲେଖିବା ପରେ ଏମିତି ମଜାରେ ମଜାରେ ନିଜ ଖାତାରେ ଗୋଟିଏ ଅଙ୍ଗୁର ପେନ୍ଥାର ଚିତ୍ର ଆଙ୍କିଦେଲା। ତା ପର ମୁହୂର୍ତ୍ତରେ ଯାହା ବି ଘଟିଲା ଅମିତ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତା ଆଖି ସାମ୍ନାରେ ସେ ଚିତ୍ର ଅସଲି ଅଙ୍ଗୁରରେ ପରିଣତ ହୋଇଗଲା। ଅମିତ ପ୍ରଥମେ ସେ ଅଙ୍ଗୁର ପେନ୍ଥାକୁ ଛୁଇଁଲା ଆଉ ସେଥିରୁ ଗୋଟିଏ ଅଙ୍ଗୁର ଛିଣ୍ଡେଇ ଖାଇଲା। ସେ ଅଙ୍ଗୁରଟି ଏକଦମ ଅସଲି ସ୍ୱାଦ ଲାଗୁଥିଲା। ଏବେ ଅମିତ ଉତ୍ସୁକତାର ସହ ଅଲଗା ଅଲଗା ଚିତ୍ର ଆଙ୍କିବାକୁ ଲାଗିଲା। ଟୋପି, ବାଡ଼ି, ଥାଳି ଏମିତି ସବୁ ଚିତ୍ର ଅସଲିରେ ପରିଣତ ହୋଇଗଲା। ଅମିତକୁ ଭାରି ମଜା ଲାଗିଲା ଆଉ ସେ ସେହି ପେନସିଲକୁ ଧ୍ୟାନ ସହକାରେ ନିଜ ପେନସିଲ ବକ୍ସରେ ରଖିଦେଲା। ଅମିତ ସବୁଦିନ ସେ ପେନସିଲକୁ ସ୍କୁଲ ନେଇଯାଉଥିଲା କିନ୍ତୁ କେବେ ବି କାହା ଆଗରେ ଚିତ୍ର ଆଙ୍କୁନଥିଲା। ଦିନେ ସ୍କୁଲ ଟିଚର ସବୁ ପିଲାଙ୍କୁ ଗୋଟିଏ ବଲ୍ ଆଙ୍କିବାକୁ କହିଲେ। ଅମିତ ଭୁଲ ବଶତଃ ନିଜ ଯାଦୁଈ ପେନସିଲରେ ଚିତ୍ର ତିଆରି କରିଦେଲା। ଅମିତ ସେ ଚିତ୍ର କରିସାରିବା କ୍ଷଣି ବଲ୍ ଜୋରରେ ଉଠି ଭୂଇଁରେ ପଡ଼ିଗଲା। ସେ ଜଲ୍ଦି ଜଲ୍ଦି ବଲ୍କୁ ଗୋଟେଇ ଆଣି ଲୁଚେଇ ଦେଲା କିନ୍ତୁ ତା ସାଙ୍ଗ ମନୋଜ ଏ ସବୁ ଘଟଣା ଦେଖିଦେଲା। ମଧ୍ୟାହ୍ନ ଭୋଜନ ସମୟରେ ମନୋଜ ଆଉ ଅମିତ ସ୍କୁଲ କ୍ୟାଣ୍ଟିନରେ ଛିଡ଼ା ହୋଇଥିଲେ। ଖାଦ୍ୟ କିଣିସାରିବା ପରେ ଅମିତ ଯେତେବେଳେ ପକେଟରୁ ପଇସା ବାହାର କଲା ସେତେବେଳେ ସେ ଦେଖିବାକୁ ପାଇଲା ଯେ ତା ପାଖରେ 10 ଟଙ୍କା କମ୍ ଥିଲା। ଅମିତ ସେ ଖାଦ୍ୟକୁ ଫେରେଇ ଦେବାକୁ ଯାଉଥିଲା ଯେତେବେଳେ ମନୋଜ ତା କାନରେ କିଛି ଫୁସ୍ଫୁସ୍ ହୋଇ କହିଲା, ଅମିତ ତୋ ଯାଦୁଇ ପେନସିଲରେ କିଛି ପଇସା ତିଆରି କରିଦେ। ଅମିତ ପୁରା ଡରିଯାଇ ମନୋଜ ଆଡ଼େ ଚାହିଁଲା, ତୁ ମୋ ଯାଦୁଇ ପେନସିଲ ବିଷୟରେ କେମିତି ଜାଣିଲୁ? ଯେତେବେଳେ ତୁ ସେଥିରେ ବଲ୍ ଚିତ୍ର ଆଙ୍କୁଥିଲୁ, ମନୋଜ ହସି ହସି କହିଲା। ତାପରେ ଅମିତ ଏପଟ ସେପଟ ହୋଇ ଦେଖିଲା ଆଉ ତା ଖାତାରେ ଗୋଟିଏ 10 ଟଙ୍କିଆ ନୋଟ୍ର ଚିତ୍ର ଆଙ୍କିଦେଲା ଆଉ ସବୁଥର ପରି ସେ ନୋଟ୍ଟି ଅସଲି ନୋଟ୍ରେ ପରିଣତ ହୋଇଗଲା। ତାପରେ ସେ ସେହି ପଇସାରେ ଖାଇବା କିଣିନେଲା କିନ୍ତୁ ସେବେଠାରୁ ଏହା ନୀତିଦିନର ଅଭ୍ୟାସରେ ପରିଣତ ହୋଇଗଲା। ନିଜ ପଇସାକୁ ଖର୍ଚ୍ଚ କରିବା ବଦଳରେ ସେ ପ୍ରତିଦିନ ଖାତାରେ ଟଙ୍କାର ଚିତ୍ର ଆଙ୍କି ସେହି ଟଙ୍କାରେ ଖାଦ୍ୟ କିଣିବାରେ ଲାଗିଲା। ଦିନେ ମନୋଜ ତାକୁ ସଚେତନ କରାଇଦେଲା, ସାଙ୍ଗ ମୁଁ ତ ତତେ ସେ ଗୋଟିଏ ଦିନ ପଇସା ବନେଇବା ପାଇଁ କହିଥିଲି, ମୁଁ ତତେ ସବୁଦିନ ଏମିତି କରିବା ପାଇଁ କହିନଥିଲି। କିନ୍ତୁ ଅମିତ ତା କଥା ଜମାରୁ ଶୁଣିଲା ନାହିଁ। ଦିନେ କ୍ୟାଣ୍ଟିନରେ କାମ କରୁଥିବା ଜଣେ ଲୋକ ଅମିତକୁ ପଇସା ତିଆରି କରୁଥିବାର ଦେଖିନେଲା। ତା ପରଦିନ ସେ ଲୋକ ଅମିତକୁ କହିଲା, କ'ଣ ଅମିତ ବହୁତ ପଇସା ତ ଏଥର ବନଉଛୁ ନିଜ ଯାଦୁଇ ପେନସିଲରେ, ଆଣେ ଆଣେ ଏବେ ସେ ପେନସିଲଟା ମୋତେ ଦେ। ଏହା କହି ସେ ଲୋକ ଜବରଦସ୍ତି ପେନସିଲ ଛଡ଼େଇ ନେଲା। କିନ୍ତୁ ଏ କ'ଣ, କେବଳ ଅମିତ ହାତରୁ ହିଁ ଯାଦୁଇ ପେନସିଲ ତା ଯାଦୁ ଦେଖାଉଥିଲା। ସେ ଲୋକର ହାତ ତିଆରି ଚିତ୍ରରେ କୌଣସି ପ୍ରକାର ଯାଦୁ ହେଲା ନାହିଁ। ତାପରେ ସେ ଲୋକ ଅମିତକୁ ଡରେଇ କହିଲା, ଚାଲ ଏଇ ସାଙ୍ଗେ ସାଙ୍ଗେ ମୋତେ 10,000 ଟଙ୍କା ତିଆରି କରିଦେ, ନହେଲେ ମୁଁ ତୋର ସବୁ ଗୁମର ଫିଟେଇ ଦେବି। ଆଉ ଅମିତ ପୁରାପୁରି ଡରିଯାଇ କାନ୍ଦି ପକେଇଲା ଆଉ କାନ୍ଦି କାନ୍ଦି ତାକୁ 10,000 ଟଙ୍କା ତିଆରି କରିଦେଲା। ସେ ଲୋକ ସବୁ ଟଙ୍କା ନେଇ ସେଠାରୁ ପଳେଇଗଲା। ଅମିତ ଭଲ ଭାବରେ ଜାଣିଥିଲା କି ସେ ଲୋକ ଏଇ ପଇସା ନେଇ କିଛି ଖରାପ କାମରେ ହିଁ ଲଗେଇବ। ତା ପରଦିନ ସେ ଲୋକ ଅମିତକୁ 50,000 ଟଙ୍କା ମାଗିଲା। ପଇସା ଦେବା ପରେ ଅମିତ ବହୁତ ସାହସ କରି ପାଖରେ ଥିବା ପୋଲିସ ଷ୍ଟେସନକୁ ପହଞ୍ଚିଲା। ସେ କହିଲା, ଇନ୍ସପେକ୍ଟର ବାବୁ ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ଆପଣଙ୍କୁ ସେ ଖରାପ ଲୋକକୁ ଧରିବାକୁ ହିଁ ହେବ। ଅମିତ ଠାରୁ ସବୁ ଘଟଣା ଶୁଣିସାରିବା ପରେ ଇନ୍ସପେକ୍ଟର ଭାବିଲେ, ଏତେ ଗୁଡ଼ାଏ ପଇସା ନେଇ ସେ ନିଶ୍ଚିନ୍ତ ରୂପେ କୌଣସି ସୁନାଗହଣା ଦୋକାନକୁ ହିଁ ଯାଇଥିବ। ତାପରେ ଇନ୍ସପେକ୍ଟର ବାବୁ ବେଶ ବଦଳେଇ ସହରରେ ଥିବା ସବୁଠାରୁ ବଡ଼ ସୁନାଗହଣା ଦୋକାନରେ ଯାଇ ପହଞ୍ଚିଲେ।
ଆଉ ଦୋକାନକୁ ଆସୁଥିବା ପ୍ରତିଟି ଲୋକ ଉପରେ ନଜର ରଖିଲେ। ଆଉ କିଛି ସମୟ ପରେ ଏପଟ ସେପଟ ଦେଖି କ୍ୟାଣ୍ଟିନର ସେ ଲୋକ ଆସି ପହଞ୍ଚିଲା। ସେ ତାର 50,000 ଟଙ୍କା ବଦଳରେ ସୁନା କିଣିଲା। କିନ୍ତୁ ଯେମିତି ସେ ଲୋକ ପଇସା ବାହାର କରିଛି, ଇନ୍ସପେକ୍ଟର ଜୋର କରି ତା ହାତକୁ ଧରିନେଲେ। କ'ଣ ଅମିତର ହାତ ତିଆରି ପଇସାରେ ବହୁତ ମଜା କରୁଛ ହଁ? ଲୋକଟି ମିଛ କହିବାକୁ ଚେଷ୍ଟା କଲା, ମୁଁ କୌଣସି ଅମିତକୁ ଜାଣିନି। ଏହି ସମୟରେ ସେଠାରେ ଅମିତ ଯାଇ ପହଞ୍ଚିଲା। ସେ ମଧ୍ୟ ସେ ପାଖରେ ଲୁଚି ରହିଥିଲା। ମୁଁ ଭଲ ଭାବରେ ଜାଣିଛି ଯେ ଏଇଟା ମୋ ପଇସା। ଦ୍ୱିତୀୟ ଥର ଯେତେବେଳେ ତମେ ମୋ ଠାରୁ ପଇସା ମାଗିଲ, ମୁଁ ସେତେବେଳେ ଲୁଚି କରି ସେ ପଇସାରେ ଗୋଟିଏ ଚିହ୍ନ ତିଆରି କରିଦେଇଥିଲି। ତାପରେ ଇନ୍ସପେକ୍ଟର ସେ ଲୋକକୁ ଗିରଫତାର କରିନେଲେ, କିନ୍ତୁ ଅମିତକୁ କହିଲେ, ଅମିତ ଏଥରକ ତତେ ମୁଁ କ୍ଷମା କରିଦେଉଛି, କିନ୍ତୁ ତୁମେ ବି ଭୁଲ କାମ କରିଛ। ଏବେ ଆଉ ଥରେ ଯଦି ସେ ଭୁଲକୁ ଦୋହରାଇଛ ତାହେଲେ ତମେ ବି ଅସୁବିଧାରେ ପଡ଼ିବ। ଅମିତ ମୁଣ୍ଡ ହଲେଇ ନିଜର ଭୁଲ ମାନିଲା, ନା ଇନ୍ସପେକ୍ଟର ବାବୁ, ଏବେଠାରୁ ମୋର ଆଉ ଏମିତିକା ଭୁଲ କେବେ ବି ହେବ ନାହିଁ। ଏବେଠାରୁ ମୁଁ ମୋର ସେ ଯାଦୁଈ ପେନ୍ସିଲକୁ କୌଣସି ପ୍ରକାର ଭୁଲ କାମରେ ବ୍ୟବହାର କରିବି ନାହିଁ।